كي اسيتيلي كي اسيتيلي كي اسيتيلي كي اسيتيلي كي اسيتيلي مغندلي اسيتيلي اشا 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 غارينيا غارينيا ني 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 اشا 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 نونغولي نونغو نونغولي نونغو اتش اتش نيغولا نيغولا اش اش اشو دوغلا بابا شو نيو غاري نيو غاري فته مته پرستیج ر کتھا کو تو سوبونی کی اشو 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 نيو ما دوغلا بابا دي سمستي کو هاي کہہ دلو هاي هاي سمستي کیمتی اچھا دوغلا بابا سمستي کو هاي کہہ دبا هاي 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 دوغلا بابا تے کون کھائی لے لو ایما سے شوتا کھائی لینی ایتھے گتے کون کون کھاؤ جے دوغلا بابا ما دوغلا بابا جی କେତେ ଦିନ କଲେ ଆମ ଘରକୁ ଆସିଛି ମୋ ଦେହ ଖରାପ ଥିଲା ଯେତେବେଳେ ଆସିଥିଲେ ଦୁଗ୍ଲା ବାବା ମୋତେ ଦେଖିବାକୁ ପୁଣି ଆଜି ଆସିଛି ବାହାର କରିଦିଅ ପାଟିଲୁ ପାଟିଲୁ ବାହାର କର ପାଟିଲୁ ବାହାର କର ମାନେ ଯଦି ଈଶ୍ୱରଙ୍କ ସୃଷ୍ଟିରେ ସବୁଠୁ ସୁନ୍ଦର ଜିନିଷ କ'ଣ ଥାଏ ସେଇଟା ହେଲା କୁନି ଛୁଆଟେ ନା ଦୁଗ୍ଲା ସିଏ ଚାହେ ବିଲେଇ ଛୁଆ ହଉ କି କୁକୁର ଛୁଆ ହଉ କି ମଣିଷ ଛୁଆ ହଉ ସବୁ କୁନି କୁନି ଛୁଆ ଗୁଡ଼ାକ କ୍ୟୁଟ୍ ଛୁଆ ନା କ୍ୟୁଟ୍ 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 ଦୁବ୍ଲା ବାବା କେତେ କଥା କହୁଛି ଯେ କହିଦେଲି ସମସ୍ତଙ୍କୁ ହେଲେ ବୋଉଲୋ ଲୋ ଡାଗିକି ଗାଳି ଦେଲେଣି କ'ଣ ପାଇଁ ଇଏ ଏଇଟା ଖାଇବୁ ଏଇଟା ଖାଇବୁ ଖାଲି ଖାଇବୁ ସେଇଟା ଖାଲି ସେଇଟା ଖାଲି କହିବ ମୁଁ ଏଣ୍ଡୁଲି ମୁଁ ହେଇଲ ବାବା ଡୁଗୁଲ ବାବା ହେଇଲ ବାବା ହେଇଲ ବାବା ହେଇଲ ବାବା ହେଇଲ ବାବା ହେଇଲ ବାବା ହେଇଲ ବାବା ଡୁଗୁଲ ବାବା ଡୁଙ୍ଗୁଲି ବାବା ଡୁଙ୍ଗୁଲି ବାବା ଇଏ ଗୋଟେ ଆଇଲା ବାଳୁଙ୍ଗା ବାବା ଇଏ ବାଳୁଙ୍ଗା ବାବା ଶୁକୁଟା ବାବା ଶୁକୁଟା ବାବା ଶୁକୁଟା ଶୁକୁଟା ସୁକୁଟାରେ ଏବେ ଦେହ ଭଲ ନଥିଲା ଆହୁରି ସୁକୁଟା ହେଇଯାଇଛି ଓହୋ ଚାପିଦେଲା ଆମ ମାନଙ୍କୁ କେତେ ମନ୍ଥ ହେଲାଣି ଏବେ ତାକୁ 7 ମନ୍ଥ ହେଇଗଲା ଡୁଗୁଲିକୁ ଡୁଗୁଲି ବାବାକୁ 7 ମନ୍ଥ ହେଇଗଲାଣି ଆରେ କେଉଁଦିନ ଡେଟ୍ ଅଫ୍ ବାର୍ଥ ଥିଲା 27 ରୁ 7 ମନ୍ଥ ହେଇଗଲା ହେଇଲୁ ବାବା ତା ମାମାକୁ ଦେଖି ହଁ ଲଗେଇଛୁ ଏଇ ମା ତା ମାମାକୁ ଦେଖିଛୁ ହଁ ବିରକ୍ତି କରି ଡିଷ୍ଟର୍ବ କରିଦେଉଛି ଆମକୁ କଥାବାର୍ତ୍ତା କରିବାକୁ ଦେଉନି ଅନ୍ଧା ହେଇଥିଲେ ଦିଦି ଆସିଛି କି ମୁଁ ଦେଖ ଏଠି ଅନ୍ଧାର ହେଇଛି ସେ ଗେଲୁ ତ ମାନେ ଯାହା ହଉଛି ନା ମାନେ ଦିମାଗ ଖରାପ କରିସାରିଲି ହଁ ବାଉଲି ଲୋ ଭାଇ କାଇଁ ଲୋ ଭାଇ କାଇଁ ଲୋ ହେ ଦେଇଦେ ଝାଳମାଳ ହେଇଛ ଆପଣମାନେ ଦେଖିପାରିଥିବେ ଆଜି ଆମ ଘରକୁ କିଏ ଆସିଛି ତ ଦେଖନ୍ତୁ ଏଇଠି ସନ୍ଧ୍ୟାବେଳେ ଆମେ ଟିକେ ଉପରେ ଆସିକି ବୁଲୁଛୁ ଆଉ ଝିଅ ଡୁଗ୍ଲା ବାବାକୁ ଧରିକି ଆଉ ତାକୁ ଟିକେ ଗେଲୁ ଗେଲୁ କରିଦେଉଛି ବର୍ତ୍ତମାନ ଆମ୍ଭେମାନେ ଆସିକି ଛାତ ଉପରେ ବୁଲୁଛୁ ଡୁଗ୍ଲାକୁ ଦେଖନ୍ତୁ ଡୁଗ୍ଲା ମୁଁ ଏଇଠି ଏତେ ବଢ଼ିଆ ଦେଖାଯାଉଛି ଯେ ଆଉ ଆମର ଚମତ୍କାର ବାବୁ ଦେଖିକି ଖୁସି ହେଇଗଲେଣି ତାଙ୍କୁ ଖାଲି ସବୁବେଳେ ସେଇଠି ରହିବାକୁ ଇଚ୍ଛା ଏମିତି ବଡ଼ ବଡ଼ ଆପାର୍ଟମେଣ୍ଟରେ ତାକୁ ରହିବାକୁ ଖାଲି ଇଚ୍ଛା ନା ଗେଲୁ ଗେଲୁ ତତେ ସେମିତି ଆପାର୍ଟମେଣ୍ଟରେ ରହିବାକୁ ଇଚ୍ଛା ନା ଭାବିଲୁ ମୁଡ଼ଟା ଅଫ୍ ହେଇଯାଇଛି ଅଫ୍ ହେଇଯାଇଛି ଛତା ଭଳିଆ ହେଇଛି ଦେଖୁଛୁ ଗେଲୁ ତାଙ୍କର ସେଇଠି ଦେଖ ବସିଛନ୍ତି କେମିତି ଛତା ହେଇଛି ମୁଣ୍ଡରେ
ডুগলু বাবু বাই ডুগলু বাই।